ସ୍ତ୍ରୀର ଏହି ସବୁ ଗୁଣ ସ୍ୱାମୀଙ୍କୁ ଭଲ ଲାଗେନି। ସ୍ତ୍ରୀ ସବୁବେଳେ ନିଜ ବାପଘର ସହିତ ତୁଳନା କରିବା, ସ୍ୱାମୀ କିଛି କହିଲେ ତାହାକୁ ଭୁଲ ମନେକରି ଅଧିକ ପ୍ରତିକ୍ରିୟା ଦେବା, ସବୁ ନିଷ୍ପତ୍ତିରେ ନିଜ ମତକୁ ହିଁ ଶେଷ ମନେ କରିବା, ସ୍ୱାମୀର କଷ୍ଟ ଓ ଚାପକୁ ନ ବୁଝି କେବଳ ଅଭିଯୋଗ କରିବା, ଅତ୍ୟଧିକ ଫୋନ୍ ବ୍ୟବହାର କିମ୍ବା ସୋସିଆଲ ମିଡ଼ିଆରେ ଜଡ଼ିତ ରହିବା, ସ୍ୱାମୀଙ୍କ ମନୋଭାବ ବୁଝିବାକୁ ଚେଷ୍ଟା ନ କରିବା, ସ୍ୱାମୀର କାର୍ଯ୍ୟ କିମ୍ବା ଆୟ ଉପରେ ସନ୍ତୋଷ ନ ଦେଖାଇବା, ଛୋଟ ଛୋଟ ଅସୁବିଧାକୁ ବଡ଼ କରି ଝଗଡ଼ା କରିବା, ସ୍ୱାମୀଙ୍କ ପରିବାର ସହିତ ଅସମ୍ମାନ କିମ୍ବା ଦୂରତା ରଖିବା, ସମ୍ପର୍କରେ ଭଲ ପାଇବାର ଅଭିବ୍ୟକ୍ତି କମେଇ ଦେବା। ମାଟି ଦୀପ ଆଉ ନାରୀ। ମାଟି ଦୀପ ଜଳେ ଘିଅ ସଳିତାରେ ବିତରଇ ଜ୍ୟୋତି ସ୍ରୋତ, ନିଜ ଚାରିପାଶେ ଭରା ଅନ୍ଧକାର ତଥାପି ସେ ଆନନ୍ଦିତ। ନାରୀଟିଏ ଜଳେ ତ୍ୟାଗ ସଳିତାରେ ସମର୍ପଣ ଘୃତ ଢାଳି, ନିଃସ୍ୱାର୍ଥରେ ନିଜେ ଅନ୍ଧକାରେ ରହି ଲିଭିଯାଏ ଜଳି ଜଳି। ଏଭଳି ଅଭ୍ୟାସ କେବେ ବି କରନ୍ତୁ ନାହିଁ। ଏହି ଅଭ୍ୟାସ ଗୁଡ଼ିକ ଆପଣଙ୍କୁ ଭିକାରୀ କରିଦେଇପାରେ। ମନ୍ଦିର ସାମ୍ନାରେ ମୁଣ୍ଡିଆ ନ ମାରି ଚାଲିଯିବା, ବେଶୀ ଦିନ ଧରି କଳଙ୍କି ଲାଗିଥିବା ଜିନିଷ ଘରେ ରଖିବା, କାହାଠାରୁ ଟଙ୍କା ନେଇ ଫେରସ୍ତ ନ କରିବା, ପୂଜା ଘରେ ଧୂପକାଠି ପାଉଁଶ ସଫା ନ କରିବା ଏବଂ ଘରେ ପୂଜାପାଠ ସମୟରେ ଝଗଡ଼ା ଲାଗିବା। ମେଳାରେ ହଜିଯାଇଥିବା ପିଲାଟି ମାଆକୁ ଖୋଜି କାନ୍ଦିଲା ବେଳେ ଦୁନିଆର ସବୁଠୁ ଦାମୀ ଖେଳଣା ବି ତାକୁ ଚୁପ୍ କରେଇ ପାରେ ନାହିଁ। ଠିକ୍ ସେମିତି ଭଙ୍ଗା ମନ ନେଇ ଖୁସି ଖୋଜିବାକୁ ଗଲେ ଦୁନିଆର କେଉଁ କୋଣରେ ବି ହସ ଫେରେ ନାହିଁ। ସାଙ୍ଗମାନେ, ସମ୍ପର୍କ ବି ଗୋଟିଏ ପ୍ରଜାପତି ଭଳି ହୋଇଥାଏ। ତାକୁ ଜୋର ଜବରଦସ୍ତ ଧରିଲେ ମରିଯାଇଥାଏ, ଆଉ ହାଲୁକା କରି ଧରିଲେ ସିଏ ଉଡ଼ି ଯାଇଥାଏ। କିନ୍ତୁ ସ୍ନେହ ଆଦରରେ ଯଦି ଆପଣ ଧରିବେ ତାହେଲେ ସାରା ଜୀବନ ସେ ଆପଣଙ୍କ ସାଥିରେ ରହିବ। ତେଣୁ ଏବେ ଆପଣ ବିଚାର କରନ୍ତୁ, ସମ୍ପର୍କ ରୂପକ ପ୍ରଜାପତିକୁ ଆପଣ କିପରି ଧରି ପାଖରେ ରଖିବେ। କ'ଣ ସାଙ୍ଗମାନେ ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ଲେଖିବା ପାଇଁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ। ସାଙ୍ଗମାନେ, ସ୍ତ୍ରୀର ମୂଲ୍ୟ ଆପଣ ସେତେବେଳେ ବୁଝିବେ ଯେତେବେଳେ ଆପଣ ଅସୁସ୍ଥ ହୋଇ ବିଛଣାରେ ପଡ଼ିଥିବେ ଆଉ ପାଖରେ ଆପଣଙ୍କର ସେବା କରିବା ପାଇଁ ଆପଣଙ୍କ ସ୍ତ୍ରୀ ବ୍ୟତୀତ ଆଉ କାହାକୁ ପାଇବେ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସ୍ତ୍ରୀ ହେଉଛି ସ୍ୱାମୀ ପାଇଁ ଦୁନିଆ ଭିତରୁ ଅନ୍ୟତମ ଶ୍ରେଷ୍ଠ ସେବିକା। କ'ଣ ସାଙ୍ଗମାନେ ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ଲେଖିବା ପାଇଁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ।